नमस्कार दर्शक बंधु मु ज्योतिर्मयी आपण मानक स्वागत करुच्छी बीआर मुविज द्वारा प्रस्तुत ओडिशार प्राचीन परंपरार ए ओडिया पाला आमर ए झरका कार्यक्रम बापा मिले कानन जहा प्रकृति भित्तिक उद्यान जहा मनुष्य द्वारा तैयारी आम सब उद्यान करुचे गोटे गोटे गच्छ को लगाउचे गोटा उद्यान तैयारी करुचे जो आपको दर्शन कले आनंद मिले बने कहले जल रे पुष्प माने प्रस्फुटित है समय को स्वागत करुचंती जेतबेले प्रभात होला कोई फुलटा मौली गलाणी चुप जानिबो प्रभात होला जाना छरे मो विचार को मंगल विचार करिए प्रभात समय पहुंचीची वैजयंती गुरु शांतिपन्नी को निकट रे पुष्प समिध फल को अर्पण गला बेले देखिला कोन देखिला गे गुरुदेव गोटे कास्टर पितुला को पूजा करथार फूल खसी दौंट पादर घुंगुर पिंधे दौंट हाथ रंशी धरे दौंट गुणु गुणु दान गीत टे गाऊ पंडित देखा से दिन राजा झील देखु गुरु शांतिपन्नी पूजा कर गीत गाँव गीतर ताले ताले राजकन्या देखा मात्र आश्चर्य आनंद भी से कहला काठर कंडे जे गुरुदेव पूजा करंडे नाचुची हाँ आज्ञा से दिन राजा झील प्रतिज्ञाबद्ध जेमिति बापा को कह राजकन्या चिंता कला काठ कंडेटा मो गुरु निकट नहीं आसिले खेल मो दिन राति भारी आनंद कटिव एक चिंता करी मालो बापा पाखे तो कही पारी ना माँ पाखे पिला मानी समाज बार्ता कहीं पिलार जो पचास टंका दरकार बापा पाखे कह मा पाखे इश्यू हम ना कारण माँ हेले गृह मंत्री बापा होंगे मुख्यमंत्री जेतबेले गृह मंत्री सुपारिश करिवे सेतबेले आज्ञा मुख्यमंत्री आउ बंद हेरे कि जाओ सियारु अर्डर आसीबाने देदबा तेणु बापा मैंने माँ मिले माँ पाखे पिला मानकर हरिहर दड़ी नाई से भली गोटाए चीज बाई गोटाए जिनिष भगवान ये विश्व दरबार अनन्य पदटे बाढ़ नंदला ग्राम कवि डॉक्टर मायाधर मानसी कह दुनिया रे किए कह दुनिया रे छाती हाथ नहीं कही कही पारे आज्ञा माँ ठू बड़ी कि सी हे जिते अली अर्दली आपत्ति सब माँ पाखे आज्ञा कहीं जानते आज्ञा पदटे बाढ़ी कले माँ बोली बेनी अक्षर सत संसार तार माँ डाक गोटी अटई सिना केड़े मधुर डाकिदेले से मिठा भाषा आउ कोठी पाइबानी आ गया ना ना केवल मा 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 सबुबेले भाबे
କଣ ଜାଣିଛ ମା ମାନେ କଣ ହଁ କଣ କହିଲେ ଦେଖିଲେ ପୁଅର ଭୋକ ସୁଖାର ଦେଖିଲେ ପୁଅର ଭୋକ ଛୁ ମାର ଆଖିରେ ପରିଯାଏ ପୁଅର ଶୁଖିଲା ମୁହଁ ଦେଖିଦେଲେ ମା କାନ୍ଦି କାନ୍ଦି ଛାତି ଅଦା କରିଦିଏ ଆଜ୍ଞା ବିଚାର ବନ୍ଧ କହିଲ ମା ମାନେ ମା ଛାତିର କୋହ ଆଖିର ଲୁହ କେବଳ ତା ପିଲା ପାଇଁ ମୋ ପିଲା କେମିତି ବଡ଼ ମଣିଷ ହବ କେମିତି ଭଲ ପାଞ୍ଚ ଜଣଙ୍କ ଭିତରେ ଜଣେ ହେଇକି ଛିଡ଼ା ହବ ନାଇଲ ମା ମା ସବୁବେଳେ ଚିନ୍ତା କରେ କୋଉ କଥା ଆଉ ଧାଡି ଜାଣିବି ଆଜ୍ଞା ନୟାଗଡ଼ ମାଟିର କୀର୍ତ୍ତନ ଗଣେଶ ଆଜ୍ଞା ଭାଗବତ ପ୍ରଧାନଙ୍କର ସୁନ୍ଦର ଲେଖା କଣ ଲେଖିଲେ ଭାଗବତ ମା ପିଲା ପାଇଁ କଣ କରେ କଣ ଯେ ରାଜା ଝିଅ ମା ପାଖରେ ଅଳିପ ନା ବାପା ତାକୁ ଆଦେଶ ଦେଇଦେଲେ ଗୁରୁଙ୍କ ଠୁ କଣ୍ଢେଇ ଟାଣିକି ଦେବେ ବୋଲି ଦେବେ ବୋଲି ତାହେଲେ ମା ଭଳି ସଂସାରରେ କେହି ଅଛନ୍ତି ନାଇଁ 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 ଆଜ୍ଞା ପଦ ଟାଣୁଛି ଭାଗବତ ପ୍ରଧାନ କଣ କହିଲେ କହିଲେ ତେ ଲକ୍ଷ୍ମୀରେ ପଚାଇ ରଖିଛି ଯେଉଁ ଶରୀରକୁ ଭାରି ଯା କହିବ ବନ୍ଧାଉଛି ଆଣିଦିଅ ପାଉଡର ଆଣିଦିଅ ପାଉଡର ଆଣିଦିଅ ପାଉଡର ପିଲା ଯେତେବେଳେ ଛୋଟ ହେଇଥିବ ଆଜ୍ଞା ମା ଜଡ଼ା ତେଲକୁ ଖଣ୍ଡ ହଳଦୀ ବାଟିକି ନାଇଲ ମା ମାନେ ଆଜ୍ଞା ସକାଳ ସୂର୍ଯ୍ୟ କିରଣର ରୋଷି ଏବଂ ସନ୍ଧ୍ୟାବେଳେ ପିଲାକୁ ଗୋଡ଼ରେ ପକେଇ ଦେଇକି ମାଲସ କରିବ ହାଡ଼ ପାକଳ ହବ ମୋ ପିଲା ହାଡ଼ ପାକଳ ହବ ଶୀଘ୍ର ବଢିବ କିନ୍ତୁ ସେଇ ପୁଅ ଯେତେବେଳେ ବଡ ହେଇ ଘରକୁ ବିବାହ କରି ନୂଆ କୁଳ ଭୁଆ ଶୁଣିକି ଆଣେ ସେ ସ୍ତ୍ରୀ କହିବ ତମ ଦେହଟା ଗନ୍ଧଉଛି ଜଡ଼ା ତେଲ ହଳଦୀ ଗୁଡାକ ଗନ୍ଧଉଛି କାହିଁ ସେଇ ଦେହ ରଖିଛି ଆଧୁନିକ ଯୁଗର ଆଧୁନିକୀକରଣ ଜିନିଷ ଆଣି ତମ ଦେହରେ ମାଲସ କର ଭାରି ଆସନା ଆସନା ହବ ତାହେଲେ ମା ମାର ଜାଗା କୋଉଠି ଆଉ ସ୍ତ୍ରୀର ଜାଗା କୋଉଠି କେଉଁଠି ଖାଲି ସେତିକି ନୁହଁ ଆଜ୍ଞା ଭାଗବତ ପ୍ରଧାନ କଣ କହିଲେ କଣ କହିଲେ କହିଲେ ଗୁଣୁ ଗୁଣୁ ହୋଇ ଗୀତ ଗାଉଥିଲେ ମା କହୁଥିବ ଭାରି ଯାହା କହିବ ହାଣ୍ଡି ଛାଡ଼ ବସି କୁତି ଭରି ଗୁଣୁ ଗୁଣୁ ହେଇକି ପିଲାଟା ଯଦି ଗୀତ ଗାଉଥିବ ଖଣ୍ଡିଆ ଗୀତ ରଙ୍କ ପଣ୍ଡିତ ମା ଧାଡି ଆସିଲେ ଧାଡି ଆସୁନଥିବ ତଥାପି ମା କହିବ ମୋ ପୁଅ ଭଳିଆ ଗୀତ କେହି ଯାଇପାରିବେ କାହିଁକି କୁଟିଟା ଭଳିଆ ଘର ଭିତରେ ବସିକି କୁକୁର ଭଳିଆ ଖେଳି କେ ଆଜ୍ଞା ବାହାରକୁ ଯାଉନ କାମ ଜାଗା ସ୍ତ୍ରୀ କେବେ ନବନି ନା କାହିଁକି ଭଲ ମନ୍ଦ ଟିକେ ପାଇଲେ ଜନନୀ ଇଏ କାନିରେ ସାଇତି ରଖିଥିବ କାନିରେ ସାଇତି ରଖିଥିବ କାନିରେ ସାଇତି ଭାଇ ଯାହା କହିବ ବାହାରେ ମୋ ସ୍ୱାମୀ କେତେ ଭଲ ମନ୍ଦ ଖାଉଥିବ କେତେ ଭଲ ମନ୍ଦ ଖାଉଥିବ ସାଇ ପଡ଼ିଶା ଘର ଯଦି ପିଠା ଟିକେ ଦେଇଥିବେ ମାର ପାଞ୍ଚଟା ପୁଅ ହେଇଥିବ ଚାରି ପୁଅ ଘରେ ଥିବେ ଗୋଟେ ପୁଅ ଘରେ ନଥିବ ଆଜ୍ଞା ମା ଆଜ୍ଞା ସେଟାକୁ ଖାଇଦବ ନା ନା ପାଟିକି ଯିବ ମା ଗୋଟେ ଯିବନି କାନିର ସାତ ଗଣ୍ଠି ଦେଇକି ରଖିଥବ ମୋ ପୁଅ ଦାଣ୍ଡ ଆଡେ ବୁଲି ଯାଇଛି ଆସିଲେ ଘରକୁ ଏଇ ଚିକ ପାଟିରେ ଦେଇଦବ ଆଜ୍ଞା କିନ୍ତୁ ତା ସ୍ତ୍ରୀ କହିବ ମା କଣ ମା ସେଇଟା କାନିରେ ନେଇକି କଣ ବାନ୍ଧୁଛ ମୋ ପୁଅ ଦାଣ୍ଡ ଆଡେ ଯାଇଛି ଚାରି ଜଣ ଯାକଙ୍କୁ ଭାଗ ଦେଲି ତତେ ବି ତ ଭାଗ ଦେଲି ମୋ ପୁଅ ଆସିଲେ ଏଇ ଚିକ ଖାଇବ ସେ ଦାଣ୍ଡ ଆଡେ ଯାଇନାହାନ୍ତି ସେ ବଜାର ଆଡେ ଯାଇ ବୁଲୁଛନ୍ତି ସେ ଦୋକାନରେ ବସିକି ଜଳଖିଆ ଦୋକାନରେ କେତେ ଭଲ ମନ୍ଦ ଖାଉଥିବେ ଆଣିଲା ଆଣିଲା ସେଠି କଣ ମୁଁ ଖାଇଦିଏ ମୁଁ ଚାଲିଯାଉ ଦେଖିଲା ଆଜ୍ଞା ଆଜ୍ଞା ମା କେବେ ସ୍ତ୍ରୀ ଜାଗା ନବନି ନାଇଁ ସ୍ତ୍ରୀ
ମା ଜାଗା ନବା ଦରକାର ଦରକାର ସେଇଥିପାଇଁ ସ୍ତ୍ରୀର ଅନ୍ୟ ନାମ ମାଇବ ମା ଇବ ହଉଛି ବ୍ୟାକରଣର ବିଶେଷଣ ପଦ ଇବ ଅର୍ଥ ଭଳି ମା ଭଳି ବୋଲି ସ୍ତ୍ରୀର ଗୋଟାଏ ନାଁ ଆଜ୍ଞା ମାଇବ କିଏ କହିଲା ଆମ ଘର ତ ସେମିତି ଆମେ ଡକା ଡକି ହଉନୁ ଆମ ଘରେ ମୁଁ ଯେତେବେଳେ ପାଲା ଗାଇକି ଘରକୁ ଯାଉଛି ଆମ ତା ବୋଉ କଣ୍ଟୁ ବୋଉ ମୋତେ କହୁଛି କହୁଛି ଧୋଇତା ପାଲାରୁ ଆଇଲୁ ମୁଁ କହିଲି ହଁ ଲୋ ମାଇପ ମୁଁ ପାଲାରୁ ଆଇଲି ମାଇପ ନାଇଁ ନାଇଁ ଆଉ ଆଉ ସେମିତି କହିବନି ସେ ଶବ୍ଦ ସେଇଆ ନୁହଁ ଭାଷା ପ୍ରୟୋଗ କରିବେନି ଆଜ୍ଞା ଆଜ୍ଞା କେବଳ କଣ ସେତିକି ଆଉ ଦୂରଦର୍ଶନ ମାଧ୍ୟମରେ ଗୋଟା ନିଦର୍ଶନ ଭିତ୍ତିକ ଓଡିଆ ସିରିଏଲ ବା ମେଗା ଧାରାବାହିକ ଆଜ୍ଞା ଚାଲିଥିଲା ଦେଉଥିଲା ସେତେବେଳେ ଯାହା ନାଁ ଥିଲା ମା ମା ମନସୀ ମା ମନି ମା ସିରିଏଲ ଦେଖିବା ବେଳ ହେଇ ଯେତେ କାମ ଥାଉ ଦୌଡିକି ଆସିକି ଟିଭି ପାଖରେ ବସ ନାଇଁ ଆଜ୍ଞା ତାହେଲେ ଆଜ୍ଞା ସେଇ ଧାରାବାହିକର ମୁଖଶାଳା ପଦଟି ଆଣୁଛି ଆଜ୍ଞା ମା ମୋ ପାଇଁ କଣ କଣ ଫୁଲଠେ କମଳା ଜହ୍ନା ଧୂଷି ତଳ ତାକଳ ମମତା ଗା ତାକଳ ମମତା ଗା ତାକୁ ଛୁଇ ପାଣି ମଧୁର ନା ସେମା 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 ଯାହାର ପଣ ତ ଶ୍ରୀମନ୍ଦିର ନେତା ଯାହାର ପଣ ତ ଶ୍ରୀମନ୍ଦିର ନେତା ସ୍ନେହରେ ଡାକେ ସେ ଜହ୍ନଠୁ ଥଣ୍ଡା ଆଜ୍ଞା ଶ୍ରୀମନ୍ଦିରର ପତାକା ଭଳି ଯାହାର ପଣତ ସିଏ ହଉଛି ଦେଖିଲେ ଆଜ୍ଞା ମା ଭଳିଆ କେହି ହେବନି ନା ବାପା ମାନେ ଧାଡ଼ିଟି ଆଣିନି କଳଗା ଗାଁର କବି ପୁଅ ଆଜ୍ଞା ଦିବ୍ୟ ସିଂହ ଖଣ୍ଡି କଣ ଲେଖିଲେ ମା ପିଲା ପାଇଁ କଣ କରେ ଆଜ୍ଞା କଣ କରେ କଣ କରେ କଲେ ସଭିଙ୍କୁ ଖୁଆଇ ପଛରେ ଖାଇ ଭାନପୁରୀ ପେଟ ପୁରୁ ଭାନପୁରୀ ପେଟ ପୁରୁ ଭାନପୁରୀ ଆଜ୍ଞା ମା ଯାହା ରାନ୍ଧିଥିବ ସମସ୍ତଙ୍କୁ ସମାନ ଭାବରେ ବାନ୍ତି ଶେଷକୁ ତା ପାଇଁ ଯଦି ବାଇଗଣ ପୋଡ଼ାଟେ ରଖିଥିବ ପିଲାଟି ତାର ଭାତ ଖାଇବା ବେଳେ ତା ଇଚ୍ଛା ହବ ଏଇ ତରକାରୀ ଲାଗି ଭାତ ଯାଉନି ଭାତ କେମିତି ଖାଇବି କେମିତି ଖାଇବି ମା ରଖିଥିବା ବାଇଗଣ ପୋଡ଼ା ଆଣିକି ପିଲା ପାଖରେ ଦେଇଦବ ଆଜ୍ଞା ସେ ଖାଉ ବା ନ ଖାଉ ତା ପେଟ ପୁରୁ କି ନ ପୁରୁ ମା ସବୁବେଳେ କହେ ମୋ ପିଲା ପେଟ ଭରିକି ଖାଉ ମୁଁ ନ ଖାଏ ପଛେ ସେତିକି ନୁହଁ ଆଜ୍ଞା କେତେ କଥା ଅଛି କହିଲେ ସରିବନି ସମୟ ସ୍ୱଳ୍ପ ତା ଭିତରେ ଆମକୁ ସବୁକିଛି ସାରିବାକୁ ହବ ପଡିବ ହବ ନା ଆଜ୍ଞା କିନ୍ତୁ ଆଜ୍ଞା ମା ଖୋଜେ କଣ ମା ଖୋଜେ କଣ କଣ ଖୋଜେ ଦିବ୍ୟ ସିଂହ ଖଣ୍ଡେଇ କହିଲେ କଣ କହିଲେ କଣ କହିଲେ କଣ ଆଜ୍ଞା କହିଲେ ବାପା ଖୋଜେ ଅର୍ଥ ଭାଇ ଖୋଜେ ଭାଗ ଚୁକି ନାହିଁ ମା ପଚାରିବା ଖାଇ ଚୁକି ନାହିଁ ମା
चिंता कला राजकन्या माँ पाखर अलवाढ़ा माँ बापा को कही गुरु निकट रु से काठ कंडे आई प्रतिश्रुति दिले गुरु कहले मालो सत्य कर सत्य कले जहा कह जदि रखी पारू ताल काठ कंडे तते देवी सत्य सत्य त्रिवार सत्य कर आपण जहा कह अक्षर बोले सत्य सारा बन सारा सार बही पते विस्कलित देवा सुकृत हरिता सत्य हूँ आज्ञा भूपृष्ठ से सार कहले श्रेष्ठ आज्ञा पंडित जी सत्य को रक्षा कर न पारे ताठू बोली बापा मो मा मैने सब सत पथर प्रदर्शक हवा आवश्यक मो कुनी कुनी पुआ झी मानी विद्यालय पाठ पढ़ा बेले गोटे प्रार्थना गान दिया गया जहार जहा तो लिखी रामकृष्ण नंद नंद कौन कहले कहले सत कह डरबे सत कह सत सब बेले कहिबा समाज पाई बार्ता बंट छोट बेले मां सिखाए पुओ की झियो को पुरे की झियोलो मिच्छ तबे कहिबुनी मिच्छ कहिले महापाप गोड़ी खाइबो तंप साप साप सत कहिले जगन्नाथ सत कहिबु ता लागिया हमें मान आजिर समाज रे केते जण बापा मानकर आदेश को मानु जे मानिबा दरकार समाज पाई शिक्षणीय तथ्य दर्शक बंधु आम प्रोग्राम टी आपनकु केमती लागिला एहार मतामत दियंतु लाइक करंतु शेयर करंतु आउ कोन सब्सक्राइब करबाकु केबे भूलंतु नि रहूची नमस्कार।